ମୋ ନାଁ ଇଞ୍ଜିନିୟର ନବହନ ଖିଲ। ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରିବି, ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି ମୋର କୋରାପୁଟବାସୀଙ୍କୁ ଆଗାମୀ 2024 ନୂତନ ବର୍ଷର ଅଭିନନ୍ଦନ ସମସ୍ତଙ୍କ ପାଇଁ, ଏବଂ ଭଗବାନଙ୍କ ଠାରେ ପ୍ରାର୍ଥନା କରିବି ସମସ୍ତେ ଯେମିତି ନୂତନ ବର୍ଷରେ ଭଲରେ ରହିବେ, ସୁଖ ଶାନ୍ତିରେ ଜୀବନ କଟିବ। ଏହା ହିଁ ମୋର ପ୍ରଭୁ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା। ମୋ ନାଁ ଇଞ୍ଜିନିୟର ନବହନ ଖିଲ। ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରିବି, ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି ମୋର କୋରାପୁଟବାସୀଙ୍କୁ ଆଗାମୀ 2024 ନୂତନ ବର୍ଷର ଅଭିନନ୍ଦନ ସମସ୍ତଙ୍କ ପାଇଁ, ଏବଂ ଭଗବାନଙ୍କ ଠାରେ ପ୍ରାର୍ଥନା କରିବି ସମସ୍ତେ ଯେମିତି ନୂତନ ବର୍ଷରେ ଭଲରେ ରହିବେ, ସୁଖ ଶାନ୍ତିରେ ଜୀବନ କଟିବ। ଏହା ହିଁ ମୋର ପ୍ରଭୁ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା।